ପ୍ରଧାନମନ୍ତ୍ରୀ ମୋଦିଙ୍କ ସଫଳ କୂଟନୀତି। ଦୀର୍ଘ 4 ବର୍ଷ ପରେ ଲଦାଖ ସୀମାକୁ ଫେରୁଛି ଶାନ୍ତି। ଡେବସାଙ୍ଗ ଓ ଡେମଚୋକରେ ଭାରତ ଚୀନ ଯବାନଙ୍କ ପାଟ୍ରୋଲିଂ। ଅକ୍ଟୋବର 21 ରେ ଦୁଇ ଦେଶ ମଧ୍ୟରେ ହୋଇଥିଲା ଏଲ୍ଏସି ଚୁକ୍ତି। ବ୍ରିକ୍ସ ବୈଠକରେ ମୋଦି ଜିନପିଙ୍ଗ ନେଇଥିଲେ ବଡ଼ ନିଷ୍ପତ୍ତି। सीमा पर शांति और स्थिरता बनाए रखना हमारी प्राथमिकता रहनी चाहिए। म्यूचुअल ट्रस्ट, म्यूचुअल रिस्पेक्ट और म्यूचुअल सेंसिटिविटी हमारे संबंधों का आधार बने रहना चाहिए। लद्दाख सीमा रे परस्पर को मीठा बांटी शांति संदेश देइछंती भारत चीन जवान। ଯେଉଁ ଦୃଶ୍ୟ ଉଭୟ ଦେଶର ସମ୍ପର୍କର ବଡ଼ ସାକ୍ଷୀ ହୋଇଛି। ବଦଳିଛି ସୀମା ସ୍ଥିତି, ପରସ୍ପରକୁ ମିଠା ବାଣ୍ଟି ଶାନ୍ତି ଓ ସୌହାର୍ଦ୍ଦ୍ୟର ବାର୍ତ୍ତା ଦେଇଛନ୍ତି ଉଭୟ ଦେଶର ଯବାନ। ଦୀର୍ଘ 4 ବର୍ଷ ପରେ ସୀମାକୁ ଫେରିଛି 4 ବର୍ଷ ତଳର ସ୍ୱାଭାବିକ ସ୍ଥିତି। ଆରମ୍ଭ ହୋଇଛି ନିୟମିତ ସେନା ପାଟ୍ରୋଲିଂ। ସୀମାରୁ ସୈନ୍ୟ ଅପସାରଣ ସହ ହଟିଛି ଯବାନଙ୍କ ଅସ୍ଥାୟୀ କ୍ୟାମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦର୍ଶୀ ନିର୍ଣ୍ଣୟ ଓ ସଫଳ କୂଟନୀତି ସୀମା ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ କରିବାରେ ସଫଳ ହୋଇଥିବାର କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 2020ରେ ଗଲୱାନ ଘାଟିରେ ସଂଘର୍ଷ ପରେ ଲଗାତାର ଉତ୍ତେଜନା ଲାଗି ରହୁଥିବା ବେଳେ ଏବେ ବଦଳିଛି ସ୍ଥିତି। ମୋଦିଙ୍କ ଦୃଢ଼ ରଣନୀତି ଭାରତ ଚୀନ ସମ୍ପର୍କରେ ସୁଧାର ଆଣିବାରେ ସଫଳ ହୋଇଥିବାର କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଆସାମର ତେଜପୁର ସ୍ଥିତ ଗଜରାଜ କୋର ମୁଖ୍ୟାଳୟରେ ଆୟୋଜିତ ବଡ଼ାଖାନା କାର୍ଯ୍ୟକ୍ରମରେ ସାମିଲ ହୋଇ ଭାରତ ଚୀନ ସମ୍ପର୍କରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିବାର କହିଥିଲେ ରାଜନାଥ ସିଂ। ଏଲ୍ଏସି ପର କୁଛ କ୍ଷେତ୍ରୋ ମେ କନଫ୍ଲିକ୍ଟସ କୋ ରିଜଲ୍ଭ କରନେ କେ ଲିଏ ଭାରତ ଔର ଚୀନ କେ ବିଚ ଡିପ୍ଲୋମାଟିକ ଔର ମିଲିଟରୀ ଦୋନୋ ହି ଲେଭଲ୍ସ ପର ବାତଚିତ ହୋ ରହି ଥି। ଅଭି ହାଲ ହି ହାଲ କି ବାତଚିତ କେ ବାଦ ग्राउंड सिचुएशन को रेस्टोर करने के लिए आपस में ब्रॉड कंसेंसस हुई है। यह कंसेंसस इक्वल और म्यूचुअल सिक्योरिटी के बेसिस पर डेवलप हुई है। जो सहमति बनी है उसके अंतर्गत ट्रेडिशनल एरियाज में पेट्रोलिंग और ग्रेजिंग के अधिकार भी शामिल हैं। सीमा समस्या समाधान सह बॉर्डर अंचल रे भित्तिभूमि विकास पर ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଚୀନ ସୀମାବର୍ତ୍ତୀ ଲଦାଖ ଅରୁଣାଚଳ ସୀମାରେ ଗତ ମାସରୁ ବିଆର୍ଓ ପକ୍ଷରୁ ଆରମ୍ଭ ହୋଇଛି 18ଟି ବଡ଼ ପ୍ରୋଜେକ୍ଟ। ଆସାମର ତେଜପୁରରୁ ଅରୁଣାଚଳ ତୱାଙ୍ଗକୁ ସଂଯୋଗ ପାଇଁ 13,000 ଫୁଟ ଉଚ୍ଚରେ ନିର୍ମାଣଧୀନ ସେଲା ସୁଡ଼ଙ୍ଗ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ବିଆର୍ଓ ପ୍ରୋଜେକ୍ଟଗୁଡ଼ିକ ନର୍ଥ ଇଷ୍ଟ ରାଜ୍ୟ ବିକାଶକୁ ତ୍ୱରାନ୍ୱିତ କରିବା ସହ ଭାରତ ପାଇଁ ଇକୋନୋମି କରିଡର ପରି କାମ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅରୁଣାଚଳର ବମ୍ଲାରେ ଯବାନଙ୍କ ସହ ଦୀପାବଳି ପାଳନ କରିବା ସହ ଭାରତ ସୀମା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଛନ୍ତି କିରଣ ରିଜିଜୁ। ଆମର ଦେଶ କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀ ବି ଦିୱାଲୀ କା ଦିନ ମେ ଯବାନୋଂ କେ ସାଥ ହି ଟାଇମ ବିତାତେ ହୈ ଔର ହମନେ ବି 2014 ସେ ଦିୱାଲୀ ଯବାନୋଂ କେ ବୀଚ ମେ ହି ବିତାୟା ହୈ କ୍ୟୋଁକି ଆପ ଲୋଗ घर से इतना दूर है, हम क्यों घर में रहे, इसलिए हम भी बॉर्डर में रहते हैं। हमारे एलएसी पे हो चाहे एलओसी पे हो, अमन बरकरार रहे ये हम चाहते हैं। जो देश के प्रधानमंत्री श्री नरेंद्र मोदी जी को बहुत बहुत धन्यवाद और थैंक्स कहना चाहता हूँ। आर्मी एक दूसरे के साथ जो मिठाई बहन की एक जो रिलेशन अच्छा रिलेशन बनाने का जो एक माहौल दिखाई दे रहा है वो पॉजिटिव साइन है। ଗତ ମାସରେ ରୁଷିଆର କାଜାନ ସହରରେ ଆୟୋଜିତ ବ୍ରିକ୍ସ ଶିଖର ସମ୍ମିଳନୀରେ ଏକାଠି ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସୀମାରେ ସ୍ଥିରତା ସହାବସ୍ଥାନ ନେଇ ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଅକ୍ଟୋବର 21ରେ ଦୁଇ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ଅନୁସାରେ ସୀମାରେ ନିୟମିତ ପାଟ୍ରୋଲିଂ ଆରମ୍ଭ ହୋଇଛି। ଏପ୍ରିଲ 2020ରେ ଚୀନ ସେନା ପୂର୍ବ ଲଦାଖର 6ଟି ଅଞ୍ଚଳରେ ଅତିକ୍ରମଣ କରିବାକୁ ଉଦ୍ୟମ କରିବା ପରେ ଆରମ୍ଭ ହୋଇଥିଲା ବିବାଦ। PP-17A ଗୋଗ୍ରା, PP-14 ଗଲୱାନ, PP-15 ହଟ୍ଷ୍ଟ୍ରିଙ୍ଗ, ଡେମଚୋକ, ଡେବସାଙ୍ଗ ଓ ପେଙ୍ଗଙ୍ଗ ଦ୍ୱୀପ ସୀମାରେ ଦେଖାଦେଇଥିଲା ଉତ୍ତେଜନା। ଗଲୱାନ ଘାଟିରେ ମୁହାଁମୁହିଁ ହୋଇଥିଲେ ଉଭୟ ଦେଶର ଯବାନ। ସୀମା ସ୍ଥିତିରେ ସୁଧାର ପାଇଁ ବାରମ୍ବାର ସେନା କମାଣ୍ଡର ସ୍ତରୀୟ ଆଲୋଚନା ବିଫଳ ହୋଇଥିଲା।
उभय देशर वैदेशिक मंत्री प्रतिरक्षा मंत्री और एनएसए स्तरीय आलोचना परे शांति पाई रास्ता फिटथिला। शेषरी 2024 ब्रिक्स सम्मेलन रे शांति प्रस्ताव को चूड़ांत रूप देथिले प्रधानमंत्री मोदी और राष्ट्रपति सी जिनपिंग। ब्यूरो रिपोर्ट, आर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।